ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ଆଜି ସ୍କୁଲରୁ ଫେରିଲା ବେଳୁ ମୁଁ କହିଲି ଯିବା ଆଜି କଲରା, ଭେଣ୍ଡି, ବାଇଗଣ, କାକୁଡ଼ି ନେଇକି ଯିବା। ପୁଣି ସେଇ ଶାସନ ପାଳ ପାଖକୁ ଆସିଛି, କିନ୍ତୁ ଆଜି ବହୁତ ଡିଷ୍ଟାନ୍ସ ଦେଖାଯାଉନି। ରୋଡ଼ ବହୁତ ଦୂରରେ ଅଛି। ପାଖାପାଖି ହାଫ୍ କିଲୋମିଟର ଚାଲିକି ମୋତେ ଭିତରକୁ ଆସିବାକୁ ପଡ଼ିଲା। ଏଇଠି ଆସିଛି ଆଜି। ଆମର ଜଣେ ଦିଦି ବି ଅଛନ୍ତି, ଦୀପ୍ତି ମ୍ୟାଡ଼ାମ୍ ବି ଅଛନ୍ତି। ସିଏ ତାଙ୍କର ନିଜେ ତୋଳୁଛନ୍ତି, ସିଏ ତାଙ୍କର ନିଜେ ତୋଳି ଚାଲିଛନ୍ତି। ଆଉ ଏଠି ଦେଖିପାରୁଛି, ବର୍ତ୍ତମାନ କଲରା ତୋଳା ଚାଲିଛି। କଲରା ମଉସା, ଏଇଟା କେତେ ଏରିଆ ହବ? ଏଇ ବାଉଁଶ ବୁଲା ହେଇଛି। ଇଏ ଗୋଟା 2 ଏକର। 2 ଏକର। ମଉସା, ଦେଖାଅ। 2 ଏକରରେ ଟୋଟାଲ କଲରା ଚାଷ ହେଇଛି। କଲରା, ଭେଣ୍ଡି। ଭେଣ୍ଡି ମଞ୍ଜି ପକେଇ ଦେଲା। ସେଇ ଯେତିକି ନାଗିଛି 1000 ଟଙ୍କାର ମଞ୍ଜି। ସେ ପକେଇ ଦେଲା ସେ ମଞ୍ଜି। ଓହୋ, ଇଏ ମାନେ ଏଇ ଯେଉଁ ଫଳଟା ହେଉଛି, ଇଏ କ'ଣ ଖାଲି ମଞ୍ଜି ଉପରେ ନିର୍ଭର କରେ? ସାର, ମଞ୍ଜି ଆଉ ପାଣି। ଆଉ ଏଠି ପାଣି କେମିତି କ'ଣ ଯୋଗାଉଛନ୍ତି? ପାଣି ଏଠି ପା ଏଇ ବୋରିଂ ଅଛି। ଆପଣ ଦେଖିପାରୁଥିବେ, ଏଠି ବୋରିଂ ସାହାଯ୍ୟରେ ପାଣି ଦିଆହେଉଛି। ଆଉ ପାଖାପାଖି ବର୍ଷକୁ ସବୁ ଯାଇକି ଲାଭ କେତେ କ'ଣ ହୁଏ? ଲାଭ କିଛି ନାହିଁ। ଏଇଗୁଡ଼ା ଦେଖୁନାହାନ୍ତି, ଗୋଟାଇ ଭେଣ୍ଡିଟା ଯିଏ ଏବେ ମାର୍କେଟକୁ ଆସୁଛି, ସିଏ ବର୍ତ୍ତମାନ ଡାଉନ୍। ମଞ୍ଜି ଡାଉନ୍ ହେଲା ଯେତେବେଳେ ଚାଷୀ ଡାଉନ୍ ହେଲେ ଆଉ କ'ଣ କରିବ? ମଞ୍ଜି ଉପରେ ନିର୍ଭର କରୁଛି। ଆଉ ମଞ୍ଜି ଯଦି ଇଏ ହେଲା, ଆଉ ଚାଷୀ କୋଉଠି? ଏଇ ଯେଉଁ ମଞ୍ଜିଟା, ଏଇଟା କ'ଣ ସରକାରଙ୍କ ତରଫରୁ ମିଳୁଛି ନା କିଣିକି ଆଣୁଛନ୍ତି? ନା, ଏଇଟା କୁଆଖିଆ ଯୋଉ ବଜାର ଆମର ଅଛି, ସେଇଠୁ ମିଳୁଛି ପ୍ରାଇଭେଟରେ। ପ୍ରାଇଭେଟରେ ମିଳୁଛି। ହଁ। ଆଉ ମଞ୍ଜିର ରେଟ୍ କ'ଣ କେମିତି? ମଞ୍ଜି ପା ଆପଣ ଦେଖୁଛନ୍ତି, ଭେଣ୍ଡି ଲାଗିଛି 2000 ଟଙ୍କାର ମଞ୍ଜି। 2000 ଟଙ୍କାର ମଞ୍ଜି। ଏଇ କଲରା ଯେତିକି ଲାଗିଛି, ଇଏ 4000 ଟଙ୍କା ମଞ୍ଜି। ତାମାନେ ମଞ୍ଜି ଯେତିକି ନେଇଯାଉଛନ୍ତି ପଇସା, ଦେଖିପାରୁଥିବେ, କଲରା ବହୁତ ଫ୍ରେଶ୍ ଅଛି। ଆମେ ସେତିକି ପଇସା ବି ପାଉନୁ। କ'ଣ କରିବୁ ଆମେ ତ? ଦେଖେଇଲେ ଦିଦି କେତେ କଲରା କ'ଣ ରଖିଲେଣି। ଏଇ ଦେଖିପାରୁଥିବେ, କଲରା ଭଲ ଦେଖାଯାଉଛି, ଫ୍ରେଶ୍ କଲରା। ଆଉ ଏଇଭଳି ଯଦି ଆପଣମାନେ ବାଟ ପାଖରେ ଅଛନ୍ତି, ଆସନ୍ତୁ, ନିଶ୍ଚୟ ଖାଆନ୍ତୁ। ଆଉ ଇଏ ଜାଣିଥିବେ, ବାଡ଼ି ଜିନିଷ, ଇଏ ଜିନିଷ ଖାଇଲେ ବହୁତ ଭଲ। ଆଉ ଇଏ କ'ଣ ମୋ ସେ କାକୁଡ଼ି ନା କ'ଣ ସବୁ ଏମିତି ତାକୁ ତୋଳି ନାହାନ୍ତି ବୋଧେ? ନା, ଏ ସବୁ କ'ଣ ବୁଢ଼ା ହେଇଯାଇ ସବୁ ନଟା ଲାଗିଯାଇଛି। ଆପଣ ଆଉ ତୋଳି ନାହାନ୍ତି। ଦେଖିପାରୁଥିବେ, ବହୁତ ସାରା ତାଙ୍କୁ ସମୟର ଅଭାବରୁ ସେ କାକୁଡ଼ି ତୋଳି ପାରୁନାହାନ୍ତି। ବହୁତ କାକୁଡ଼ି ବୁଢ଼ା ହେଇଯାଇଛି ଲଟାରେ। ଏଇଠି ଦେଖିପାରୁଥିବେ, ଇଏ ଟମାଟର କିଆରି। ସେପଟରେ ସେ ଆମ ମଉସାଙ୍କର କମ୍ପ୍ଲେନ୍ କି ସେ ଯେଉଁ ଭେଣ୍ଡି ମଞ୍ଜି ଦେଇଛନ୍ତି ବହୁତ ଖରାପ। ଏଇଠି ଦେଖନ୍ତୁ ଟମାଟର। ଟମାଟର ତ ରେଟ୍ କମ୍ ଏଇଖିଣା, ନାଇଁ କି? ବିଲ ଦେଖିପାରୁଥିବେ, ବିଲ ଭରି ଟମାଟର ଅଛି, କିନ୍ତୁ ଯେହେତୁ ଟମାଟର ରେଟ୍ କମ୍, ସେମାନେ ତୋଳୁନାହାନ୍ତି। କାହିଁକି ନା ତାଙ୍କର ମଜୁରୀ ଉଠୁନି। ତାଙ୍କ କହିବା କଥା ମଜୁରୀ ଉଠୁନି। ଆପଣ ଦେଖିପାରୁଥିବେ, ଟମାଟର କେମିତି ନଷ୍ଟ ହେବା ଉପରେ ଅଛି। ବହୁତ ସାରା ଟମାଟର ସେ ତୋଳୁନାହାନ୍ତି। କିଆରି ସାରା ଟମାଟର ଫୁଲ୍ ହେଇ। ମଉସାଙ୍କ କହିବା କଥା, 10 ବସ୍ତା ଟମାଟର ଦେଲେ 500 ଟଙ୍କାରେ, କିନ୍ତୁ ଅଟୋ 300 ନେଲା, ସେ ମାତ୍ର 200 ଟଙ୍କା ପାଇଲେ। ତେଣୁ ସେ କ'ଣ ଫାଇଦା ପାଇବେ? ସେଥିପାଇଁ ସେ ଟମାଟର ତୋଳୁନାହାନ୍ତି। ଆପଣମାନେ ନିଜେ ଦେଖନ୍ତୁ, ବିଲ ସାରା ଟମାଟର ଅଛି, କିନ୍ତୁ ସେ ତୋଳୁନାହାନ୍ତି। କାହିଁକି ନା ରେଟ୍ ବର୍ତ୍ତମାନ ଏମିତିକି ତାଙ୍କୁ ମିନିମମ୍ ଯେଉଁଟା ସହାୟତା ମୂଲ୍ୟ ବି ମିଳିପାରୁନି। ସେଥିପାଇଁ ସେ ବିଲରେ ସେମିତି ଫଳ ନଷ୍ଟ ହେଉଛି ପଛେ ସେ ତୋଳୁନାହାନ୍ତି। କାହିଁକି ନା ମଜୁରୀ ପରିଶ୍ରମ ଲାଗୁଛି। ଆକୁ ପଟ୍ଟାମୁଣ୍ଡେଇ ମାର୍କେଟ ନେବାକୁ ହେଲେ 12 କିଲୋମିଟର। ଆପଣ ଜାଣିଥିବେ, 12 କିଲୋମିଟର ଅଟୋ ଭଡ଼ା ନିହାତି 200, 300। ଆଉ ମାତ୍ର 200 ଟଙ୍କା ପାଇବେ। ସେ 200 ଟଙ୍କା ପାଇବା ପାଇଁ ଦିନମାନ ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ସେମାନେ ତୋଳୁନାହାନ୍ତି। ଆପଣମାନେ ଦେଖିପାରୁଥିବେ, କିଆରିଟା ଟୋଟାଲ ଟମାଟର କିଆରି, କିନ୍ତୁ ଟମାଟର ସବୁ ଫସଲ ଯେମିତି ଅଛି ସେମିତି। ଆପଣମାନେ ଭଲସେ ଦେଖିପାରୁଥିବେ, ବହୁତ ଟମାଟର ନଷ୍ଟ ହେଲାଣି, କିନ୍ତୁ ସେମାନେ ତୋଳୁନାହାନ୍ତି। ଆଉ ତାଙ୍କର କହିବା କଥା, ଏ ଭେଣ୍ଡି ମଞ୍ଜି ଯେଉଁମାନେ ଦେଇଛନ୍ତି, ବହୁତ ଖରାପ ଭେଣ୍ଡି ମଞ୍ଜି ଦେଇଛନ୍ତି। ଭେଣ୍ଡି ଗଛ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଜୁମ୍ କରି ଦେଖାଉଛି। ଭେଣ୍ଡି ଟୋଟାଲ ମରିଯାଇଛି, ଭଲ ଫଳ ଟୋଟାଲ ଦେଉନାହିଁ। ଆପଣମାନେ ଦେଖିପାରୁଥିବେ, କିଆରିଟା ହେଉଛି ଟୋଟାଲ ଭେଣ୍ଡି କିଆରି, କିନ୍ତୁ ଫସଲ ବିଲକୁଲ ନାହିଁ। 2000 ଟଙ୍କାର ସେ ମଞ୍ଜି ଲଗେଇଛନ୍ତି, କିନ୍ତୁ ଫଳ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ଏଇଭଳି ଭାବରେ ଆମ ମାଟି ମାଆର ଯିଏ କାମ କରି ଆମକୁ ପେଟରେ ଦାନା ଦେଉଛନ୍ତି, ତାଙ୍କର ଜୀବନ ସେଇଭଳି ପରିଶ୍ରମ, ନାହିଁ ନଥିବା ଖରାରେ ଅକ୍ଳାନ୍ତ ପରିଶ୍ରମ, କିନ୍ତୁ ମୂଲ୍ୟ ସେମାନେ ପାଇପାରୁନାହାନ୍ତି। ଆପଣ ଦେଖିପାରୁଥିବେ, 2 ବସ୍ତା ଏପଟରେ ଟମାଟର ବି ଥୁଆ ହେଇଛି, କିନ୍ତୁ ରେଟ୍ ଏତେ କମ୍ ଯେ ସେମାନେ ବଜାରକୁ ନେବାକୁ ବି ତାଙ୍କର ଇଚ୍ଛା ହେଉ ନାହିଁ।